ବିପଦ କାଳରେ ସମସ୍ତଙ୍କ ଦୁଃଖ ହରଣ କରୁଥିବାରୁ ସେ ସଭିଙ୍କ ପ୍ରିୟ, ମନରେ ଭକ୍ତି ରଖି ତାଙ୍କୁ ଆରାଧନା କଲେ ସୁଖ ପ୍ରାପ୍ତି ହୋଇଥାଏ। ସବୁବେଳେ ଡାକୁ ପୁଅ ଯେତେବେଳେ ଚାଟାର୍ଡ ପାଠ ପଢ଼ିବାକୁ ଗଲା ସେତେବେଳେ ମୁଁ ସବୁବେଳେ ମାଆକୁ ଡାକେ, ମୋ ମା ମୁଁ ପୁଅ କେମିତି ପାସ୍ କରେ, ଠାକୁରଙ୍କୁ ଡାକି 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 ପୁଅ ତ ପାସ୍ କଲା। ଯାଜପୁର ଜିଲ୍ଲା ବରୀ ବ୍ଲକ କଳାମାଟିଆ ଗାଁର ଆରାଧ୍ୟା ମା ସନ୍ତୋଷୀ, ଜିଲ୍ଲାର ଏକମାତ୍ର ସନ୍ତୋଷୀ ମାଙ୍କର ଏହି ମନ୍ଦିରର ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରସିଦ୍ଧି ରହିଛି। ଏଠାରେ ପୂଜା ପାଉଥିବା ସନ୍ତୋଷୀ ମାଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ ଓ ଆସ୍ଥା ଯୋଡ଼ି ହୋଇ ରହିଛି। ସେଭଳି ଯେଉଁ ମୁହୂର୍ତ୍ତରେ ଆମର ଯେତେବେଳେ ଅସୁବିଧା ପଡ଼ିକି ଆମେ ଡାକିକି ଠାକୁର ଆମ ମନସ୍କାମନା ପୂର୍ଣ୍ଣ କରିଦେଲି। ଆମେ ବି ମାନେ ସକାଳେ ମୁଁ ଆସେ ଏଠି ମନ୍ଦିର ସଫା କରେ, ସଫା କରିକି ଫୁଲ ଆଣିକି ଦେଇକି ଯାଏ, ଫେର ସନ୍ଧ୍ୟାବେଳେ ଆସେ, ସନ୍ଧ୍ୟା ଆଳତୀ କରୁ। କିନ୍ତୁ ଆମେ ଯେତେବେଳେ ବି ଯେଉଁ ସମୟରେ ଆମର ଯାହା ଅସୁବିଧା ହେଇଛି ଆମେ ଡାକିଛୁ, ଠାକୁର ଆମ ମନସ୍କାମନା ପୂର୍ଣ୍ଣ କରିଦେଲି। ଯାଜପୁର ଜିଲ୍ଲା ବରୀ କଳାମାଟିଆ ଗ୍ରାମ ପଞ୍ଚାୟତର ଜୋରକୁଳ ଗ୍ରାମରେ ସନ୍ତୋଷୀ ମାଙ୍କ ମନ୍ଦିର ବିରାଜମାନ। 1984 ଜନୈକ ବ୍ୟକ୍ତି ଅଜୟ କୁମାର ପରିଡ଼ାଙ୍କ ଦ୍ୱାରା ଏହି ମନ୍ଦିରର ପ୍ରତିଷ୍ଠା ହୋଇଥିବା ଗ୍ରାମବାସୀଙ୍କ ମତ। ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ମୋ ବାପାଙ୍କର ଯେତେବେଳେ ବ୍ରେନ୍ ଅପରେସନ୍ ହେଲା, ଯେତେବେଳେ ଅପରେସନ୍ ହେବାକୁ ଯାଉଛନ୍ତି, ଅପରେସନ୍ ଥିଏଟର୍ରେ ପଶି ସାରିଛନ୍ତି, ହଠାତ୍ କରେଣ୍ଟ ପଳେଇଲା। ତାଙ୍କର ଡିଜି ବି କାମ କଲାନି, କଟକରେ ଅପରେସନ୍ ହେଉଛନ୍ତି। ହଠାତ୍ ଆମେ ସେ ଠାକୁରଙ୍କ ଉପରେ ଛାଡ଼ିଦେଲୁ, ମାଆଙ୍କ ଉପରେ ଛାଡ଼ିଦେଲୁ, ମାଆ ତୁ ଯାହା କରିବା, ଯାହା ବୁଝିବା କଥା ତୁ ବୁଝ। ହଠାତ୍ ଗୋଟେ ମାଛିଟେ ଆସି ବାପାଙ୍କ ଦେହରେ ବସିଲା, ସେ ଯେଉଁ 7-8 ଘଣ୍ଟା ଅପରେସନ୍ ହେଲା, ଅଟୋମେଟିକ୍ ତାଙ୍କର ଡିଜି ଠିକ୍ ହେଇଗଲା, କରେଣ୍ଟ ମଧ୍ୟ ପଳେଇଲା, ଆଉ କିଛି ଅପରେସନ୍ କିଛି ହେଇନି, ଅସୁବିଧା ହେଇଥିଲା। ସୁନ୍ଦର ପରିବେଶ ମଧ୍ୟରେ ଏହି ମନ୍ଦିରର ନିର୍ମାଣ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର, ଆକର୍ଷଣୀୟ ଓ କାରୁକାର୍ଯ୍ୟପୂର୍ଣ୍ଣ। ମନ୍ଦିର ପାର୍ଶ୍ୱରେ ବହୁ ଦେବାଦେବୀ ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି, ଯାହାଙ୍କୁ ଦର୍ଶନ କଲେ ମନରେ ଜାଗ୍ରତ ହୋଇଥାଏ ଭକ୍ତିଭାବ। ପ୍ରାତଃ ସମୟରୁ ସନ୍ତୋଷୀ ମାଙ୍କ ଦ୍ୱାର ଫିଟାଯାଇ ସ୍ନାନ ବିଧି ସହ ବାଳଭୋଗ ଓ ଆଳତୀ ସମ୍ପନ୍ନ କରାଯାଇଥାଏ। ମଧ୍ୟାହ୍ନରେ ନୀତି ସହିତ ଦିନରେ 3 ଥର ଭୋଗ ଲାଗି ହୁଏ। ପାଠ ସଦାବେଳେ ମା ରାତି ଦିନେ ଶୋଇବି ବସିବି ଉଠିବି, ମୋର ମା ମୋର କେହି ଭରସାରେ ମୋର ମା ଭରସା, ମୁଁ ଯେଉଁଟା ଡାକୁଛି ମୋର ଠାକୁର ମୋତେ ପୂରଣ କରିଦେବି, ତା ଘର ଦ୍ୱାର ଯାହା ହେଲା ମୋତେ ପୂରଣ କରିଦେବି। ଭୋରୁ ମୁଁ ଉଠିମି, 4:00 ରାତିରୁ ଉଠିମି, ଆଜି ଆସି ଫୁଲ ତୋଳିମି, ଠାକୁର ଦାଣ୍ଡ ଖାଇମି, ଠାକୁର ନମସ୍କାର ହେମି, ଘରେ ଯିବି। ପ୍ରତ୍ୟେକ ଶୁକ୍ରବାର ଦିନ ଦୂର ଦୂରାନ୍ତରରୁ ବହୁ ଭକ୍ତ ଆସନ୍ତି, ତଥା ଅନେକ ପର୍ବପର୍ବାଣୀ ମଧ୍ୟରେ ସନ୍ତୋଷୀ ମାଙ୍କର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଏହା ବାଦ ବର୍ଷର ବିଭିନ୍ନ ସମୟରେ ଏଠାରେ ବିଭିନ୍ନ ପୂଜାପର୍ବାଣୀ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳେ।